ଲୋକଙ୍କୁ ଲୁଟୁଛି ଟାଟା ପାୱାର। ଶେଷ ପରେ ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେବାକୁ ବର୍ଷେ ପୁରିଲାଣି। ଶେଷ ପରେ ଏକ ବଡ଼ କମ୍ପାନୀ ଦାୟିତ୍ୱ ନେଇଥିବାରୁ ବିଦ୍ୟୁତ ସେବା ସୁଧୁରିବ ବୋଲି ସମସ୍ତେ ଆଶା କରିଥିଲେ, କିନ୍ତୁ ସମସ୍ୟା ସୁଧୁରିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଟାଟା ପାୱାରର ମନଇଚ୍ଛା ଦର ବୃଦ୍ଧି ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟକୁ ଲୋ ଭୋଲ୍ଟେଜରେ ଘାଣ୍ଟି ସନ୍ତୁଳି ହୋଇଯାଉଛନ୍ତି ରାଜ୍ୟବାସୀ। ତେବେ ଏହି ଟାଟାର ଲୁଟଖୋର ନୀତି ଉପରେ ସରକାର ଚୁପ୍। ଦିନକୁ ଦିନ ଟାଟା ମନଇଚ୍ଛା ବିଦ୍ୟୁତ ବିଲ୍ ବଢ଼ାଇ ଚାଲିଛି। ଓଇଆର୍ସି ନିୟମ ଅନୁସାରେ ଟାରିଫ ଥରେ ବଢ଼ାଇ ପାରିବାକୁ ନିୟମ ଥିବାବେଳେ ବେଆଇନ ଭାବେ ଦୁଇ ଦୁଇ ଥର ଟାରିଫ ବଢ଼ାଇଛି ଟାଟା। ଯାହାର ମାସକୁ 200 ବା 400 ଟଙ୍କା ଆସୁଥିଲା, ତାହା ଏବେ ହଜାର ହଜାର ଟଙ୍କାର ବିଲ୍ ଗ୍ରାହକକୁ ଧରାଇ ଦିଆଯାଉଛି। କେତେବେଳେ ମାସ ମାସ ଧରି ମିଟର ରିଡିଂ ହେଉନାହିଁ ତ ଆଉ କେଉଁଠି ମିଟର ରିଡିଂ ନିଆଯିବା ସତ୍ତ୍ୱେ ହଜାରେ ଗୁଣା ବିଲ୍ ଆସୁଛି। ଟାଟା ପାୱାର ବିରୁଦ୍ଧରେ ଏହିଭଳି ହଜାର ହଜାର ଅଭିଯୋଗ ଚାଲିଛି। ସମାଧାନ ତ ଦୂରର କଥା, ଅଭିଯୋଗକୁ ସରକାର କିମ୍ବା କମ୍ପାନୀ କର୍ଣ୍ଣପାତ କରୁନାହାନ୍ତି। ଏମିତି ଲାଗୁଛି କି ସରକାର ବେଲଗାମ ଭାବେ କମ୍ପାନୀକୁ ଛାଡ଼ି ଦେଉଛନ୍ତି ଜନତାଙ୍କୁ ଲୁଟିବା ପାଇଁ। ପ୍ରତି ମାସ ମିଟର ରିଡିଂ ନିଆଯିବା ବଦଳରେ 2-3 ମାସରେ ଥରେ ଆସୁଛନ୍ତି ଆଉ ବିଳମ୍ବ ଫି ଯୋଡ଼ି ଗ୍ରାହକକୁ ମୋଟା ଅଙ୍କର ବିଲ୍ ଧରାଇ ଦିଆଯାଉଛି। ଠକାମିର ଶିକାର ବିଦ୍ୟୁତ ଗ୍ରାହକ ଟ୍ୱିଟ୍ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବି କମ୍ପାନୀ ପକ୍ଷରୁ ତୁରନ୍ତ ସମାଧାନ ହେବ ବୋଲି ଜଣାଇ ଦିଆଯାଉଛି, କିନ୍ତୁ କମ୍ପାନୀ ଜାଣିଶୁଣି ପାଲଟି ଯାଇଛି ମୁକବଧିର। ଜନତାଙ୍କୁ ଲୁଟୁଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଧାର୍ଯ୍ୟ ସମୟସୀମା ମଧ୍ୟରେ ରିଡିଂ ନ ନେଇ 5 ଦିନରୁ 1 ମାସ ବିଳମ୍ବରେ ନିଆଯାଉଛି ରିଡିଂ। ଏଥିପାଇଁ ଉପଭୋକ୍ତାଙ୍କୁ ଦେବାକୁ ପଡ଼ୁଛି ହଜାର ହଜାର ଟଙ୍କା। ଅନ୍ୟପଟେ ଗରିବ ରାଜ୍ୟ ଓଡ଼ିଶା ବିଦ୍ୟୁତ ଦେୟ ହେଉ କି ସର୍ବାଧିକ ପାୱାର କଟ୍, ସବୁଥିରେ ରେକର୍ଡ କରିଛି। ଓଡ଼ିଶାରେ କୋଇଲା ଏବଂ ପାଣି ଅଧିକ ମାତ୍ରାରେ ମହଜୁଦ ରହିଛି, କିନ୍ତୁ ଓଡ଼ିଶା ଲୋକଙ୍କୁ ଦେବାକୁ ପଡ଼ୁଛି ମୋଟା ଅଙ୍କର ବିଦ୍ୟୁତ ଦେୟ। ଆନ୍ଧ୍ର, ଛତିଶଗଡ଼, ଗୁଜୁରାଟ ଭଳି ରାଜ୍ୟଠାରୁ ବି ଓଡ଼ିଶାରେ ବିଜୁଳି ଦର ଅଧିକ ରହିଥିବା ବେଳେ ଦେଶରେ ପାୱାର କଟ୍ରେ ବିହାର ପରେ ଦ୍ୱିତୀୟ ରାଜ୍ୟ ଭାବେ ରହିଛି। ଓଡ଼ିଶାବାସୀଙ୍କ ଉପରେ ଟାଟାର ଏହି ଦାଦାଗିରିକୁ ଜାଣି କାହିଁକି ଚୁପ୍ ଅଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର? କାହିଁକି ଟାଟା କମ୍ପାନୀ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ମନ୍ତ୍ରୀଙ୍କ ଭୂମିକାକୁ ନେଇ ସାରା ରାଜ୍ୟବାସୀ ପ୍ରଶ୍ନ ଉଠାଇଛନ୍ତି। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।